ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧୋକା ଦେଇଦେଲେ, ଏଥିପାଇଁ ଧୋକା ଦେଲେ ବୋଲି ମୁଁ କହୁଛି। ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭର୍ଚୁଆଲ ମିଟିଂ କରିଥିଲେ ନିର୍ବାଚନ ଘୋଷଣା ହେବା ପୂର୍ବରୁ, ଏବଂ ସେଇଠି ପାଖାପାଖି 800 କୋଟି ଟଙ୍କାର କାମ ପଦ୍ମପୁର ନିର୍ବାଚନ ମଣ୍ଡଳରେ ହେଲା ବୋଲି କହିଲେ। ଏବଂ ପରବର୍ତ୍ତୀ ସମୟରେ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ, 200 କୋଟି ଟଙ୍କାର ଚାଷୀକୁ ଇମ୍ପୁଟ ସବସିଡ଼ି ଦିଆଯିବ, ଏବଂ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଲାଗି ଜମି ଯୋଗାଇ ଦିଆଯିବ, କେନ୍ଦୁପତ୍ର ତୋଳାଳିମାନଙ୍କୁ 100% ବୋନସ ଦିଆଯିବ, ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ, ଅନେକ ପ୍ରତିଶ୍ରୁତି ପଦ୍ମପୁରବାସୀଙ୍କୁ ଦେଇକି ଆସିଲେ, ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବେ, ରାଜ୍ୟ ସରକାର ତାର ଦାୟିତ୍ୱ ନିଭାଇବ, ଏକଥା ମଧ୍ୟ କହିକି ଆସିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଧନ୍ୟବାଦ ଦେବାର ଲାଗି ଦେବା ପାଇଁ ପଦ୍ମପୁର ଅଞ୍ଚଳକୁ ଯାଇଥିଲେ, ପଦ୍ମପୁରବାସୀ ଆଶା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କେତେ ତାରିଖ ଭିତରେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ। କାହିଁକି ଗତଥର ସେ କହିଦେଇଥିଲେ ଯେ ଡିସେମ୍ବର 23 ସୁଦ୍ଧା ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବ, ପ୍ରକ୍ରିୟା ଆରମ୍ଭ ହେଲାଣି। ଆଜି ପୁଣି ଯାଇକି କହିଲେ ଗୋଟେ ବର୍ଷ ଭିତରେ ହେବ ବୋଲି, ପଦ୍ମପୁରବାସୀଙ୍କୁ ଧୋକା ଦେଲେ। 200 କୋଟି ଟଙ୍କା ଇମ୍ପୋର୍ଟ ସବସିଡ଼ି, 1% ଚାଷୀ ବି, ଛୋଟ ଚାଷୀ ମଧ୍ୟମ ଚାଷୀ ଇମ୍ପୋର୍ଟ ସବସିଡ଼ି ପାଇନାହାନ୍ତି। କୁଆଡ଼େ ଗଲା 200 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର? ଏଠି ତୋଲା କେନ୍ଦୁପତ୍ର 100% ବୋନସ, 200 କୋଟି ଟଙ୍କା ଲାଭ ପାଉଛି, 100% ବୋନସର କଥା ଘୋଷଣା କଲେ, କେନ୍ଦୁପତ୍ର ତୋଲାଳିମାନଙ୍କୁ ଛାତ୍ରବୃତ୍ତି ଏବଂ ବିବାହ ସହାୟତା ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ଛାତ୍ରବୃତ୍ତି ବିବାହ ସହାୟତା ପାଉନାହାନ୍ତି ଯେଉଁମାନେ ଆବେଦନ କରିଛନ୍ତି। କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରତିଶ୍ରୁତି? ଏବଂ ଯେଉଁ କଥା ସେ କହିଯାଇଥିଲେ ଆଜି କାହିଁକି କହିଲେ ନାହିଁ, କେନ୍ଦ୍ରମନ୍ତ୍ରୀମାନଙ୍କୁ ସଦ୍ବୁଦ୍ଧି ଦେବ ଏକଥା ତ କହିପାରିଲେ, କିନ୍ତୁ କାହିଁକି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନାହିଁ ଯେ ବରଗଡ଼ରୁ ନୂଆପଡ଼ା ଯେଉଁ ରେଲୱେ ଲାଇନ୍ ପାଇଁ ଓଡ଼ିଶା ସରକାର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି, ଏକଥା କାହିଁକି ଘୋଷଣା କଲେ ନାହିଁ? ଜମି ଓଡ଼ିଶା ସରକାର ଦେବ, ଯେପର୍ଯ୍ୟନ୍ତ ଜମି ହସ୍ତାନ୍ତର ନ ହୋଇଛି ରେଲୱେ ବିଭାଗକୁ, ସେ ପର୍ଯ୍ୟନ୍ତ ରେଲୱେ ତାର କାମ ଆରମ୍ଭ କରିବ ନାହିଁ। ଏବଂ କାହାକୁ ଭକୁଆ ବନେଇବାକୁ ଚାହୁଁଛନ୍ତି? ମୁଁ ତ ନରସିଂହନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏବଂ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ, ଚାଷୀଙ୍କର କଥା ହେଉ, ଇମ୍ପୁଟ ସବସିଡ଼ି ହେଉ, ଜିଲ୍ଲାର କଥା ହେଉ, ରେଲୱେ ଲାଇନ୍ର କଥା ହେଉ, କେନ୍ଦୁପତ୍ର ଶ୍ରମିକମାନଙ୍କର କଥା ହେଉ, ଏବଂ ଯେଉଁ 60-65ଟି ସ୍କୁଲ ବନ୍ଦ ହୋଇଥିଲା ଖୋଲିବା କଥା, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯାହା କହିଥିଲେ ପାଳନ କରନ୍ତୁ। ଏ ପଦ୍ମପୁରବାସୀଙ୍କୁ ଯେଉଁ ଧୋକା ଦେଇଛନ୍ତି, ଏ ଧୋକା ପଦ୍ମପୁରବାସୀ ବରଦାସ୍ତ କରିବେ ନାହିଁ।